ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିରୂପଦେ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଲି ଆପଣଙ୍କର ହୋଷ୍ଟ ଦିବ୍ୟ, ଆଉ ଇଏ ହେଲା ମୋ ଭାଇ ରୁଦ୍ର। ଆଜି ଆମେ ଆପଣଙ୍କୁ ଆମ ଚ୍ୟାନେଲରେ ମୁଭି ନୋଟବୁକ୍ର ରିଭ୍ୟୁ କରିବୁ। ରିଭ୍ୟୁ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିଦେବା ଆମ ଚ୍ୟାନେଲର ଇଣ୍ଟ୍ରୋ। ମୁଭିର ରିଭ୍ୟୁ ଆରମ୍ଭ କରିବା ପୂର୍ବରୁ ସବୁଥର ଭଳିଆ ଆମର ରୁଦ୍ର ଭାଇ ଆମର ମୁଭିର କିଛିଟା ଇନଫର୍ମେସନ୍ ଦେବେ। ଭାଇ ଦର୍ଶକ ବନ୍ଧୁମାନଙ୍କୁ ଆମର କୁହନ୍ତୁ। ତ ମୁଭିଟିକୁ ଆମ ଡିରେକ୍ଟ କରିଛନ୍ତି ସଲମାନ ଖାନ ପ୍ରଡ଼କ୍ସନର ସଲମା ଖାନ, ଆଉ ମୁଭିର ଡାଇରେକ୍ଟର ଅଛନ୍ତି ନିତିନ କକ୍କର। ମୁଭି ଆମର ଦୁଇଟି ନ୍ୟୁ ଫେସ୍କୁ ନେଇକି କ୍ରିଏଟ୍ କରାଯାଇଛି। ଆକ୍ଟର ଅଛନ୍ତି ଆମର ଜାହିର ଇକବାଲ, ଆକ୍ଟ୍ରେସ୍ ଅଛନ୍ତି ପ୍ରନୁତନ ବେହେଲ। ତ ମୁଭିଟିକୁ ଆମର ଇଣ୍ଟରେଷ୍ଟିଂ କରାହେଇଛି। ଭାଇ ଆମ ଷ୍ଟୋରୀ କୁହନ୍ତୁ। ମୁଭିଟିର ଆମେ ଯଦି ଷ୍ଟୋରୀଟା ଦେଖିବା, ଷ୍ଟୋରୀଟା ହେଉଛି ଗୋଟେ ଥାଇ ମୁଭିର ରିମେକ୍। ମୁଭିଟିର ନାଁ ଥିଲା ହେଉଛି ଟିଚର୍ସ ଡାଇରୀ। ତ ମୁଭିଟି ଟୋଟାଲ ଉପରେ ହେଉଛି ନେଚର ଉପରେ ବେସ୍। ହିରୋଙ୍କର ଯିଏ ବାପା ଥିବେ, ସିଏ ଚାହୁଁଥିବେ ଗୋଟେ ସ୍କୁଲ ଖୋଲିବାକୁ। ତ ସେ ଆମର ଉଲାର ଲେକ୍ ଭିତରେ ଗୋଟେ ସ୍କୁଲ ଖୋଲିଥିବେ, ଯେଉଁ ସ୍କୁଲଟା କି ପାଣି ଭିତରେ ଭରପୁର, ଯେହେତୁ ଲେକ୍ ଭିତରେ ଚାରିଆଡ଼େ ପାଣି ଥିବ, ତ ସେଠିକି ଓନ୍ଲି ଡଙ୍ଗାରେ ହିଁ ଯିବା ଆସିବା ହେଇପାରିବ। ଆମେ ଯଦି ମୁଭିରେ ଦେଖିବା, ବହୁତ ସାରା ନେଚରରେ ଭରପୁର ହେଇଛି, ନେଚରର ସୁନ୍ଦରତା ଡାଇରେକ୍ଟର ବହୁତ ଭଲ ଭାବରେ ଦେଖାଇଛନ୍ତି। ତା ବାଦ ଆମେ ଯଦି ଦେଖିବା ସୁନ୍ଦରତା ଯେତେ ମାତ୍ରାରେ ଡାଇରେକ୍ଟର ଦେଖାଇଛନ୍ତି, ଗୋଟେ ପାଣି ଭିତରେ ଗୋଟେ ସ୍କୁଲ କିମ୍ବା ଘରଟେ ରହିଲେ କେଉଁ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତାହା ମଧ୍ୟ ଡାଇରେକ୍ଟର ଦେଖିବାକୁ ପଛାଇ ନାହାନ୍ତି। ଯେଉଁ ଭୟଙ୍କରତାଟାକୁ ଡାଇରେକ୍ଟର ବହୁତ ମାନେ ଭଲ ଭାବରେ ଦର୍ଶାଇଛନ୍ତି, ଏମିତିକି ମୁଭିର ଲାଷ୍ଟ 10 ମିନିଟ୍ସରେ ଏମିତି ଗୋଟେ ଭୟଙ୍କର ଦୃଶ୍ୟ ଦେଖାଇଛନ୍ତି ଡାଇରେକ୍ଟର, ଯେଉଁଟା ଦେଖିଲେ ଆମକୁ କେଦାରନାଥର କିଛିଟା ସିନ୍ ୟାଦ ଆସିଯିବ, ଏଇଭଳି କେତେଟା ସିନ୍ ଅଛି। ତା ବାଦ ଆମେ ଯଦି ଷ୍ଟୋରିର ମିଡିୟମ୍ ପାର୍ଟ ଉପରକୁ ଯିବା, ଆମର ହିରୋଇନ୍ ଯିଏ ଅଛନ୍ତି, ସେ ଆମର ସେ ସ୍କୁଲରେ ପୂର୍ବରୁ ପଢ଼ାଉଥିବେ ଆଣ୍ଡ କିଛିଟା କାରଣବଶତଃ ଏମର୍ଜେନ୍ସି ରିଟାୟାର୍ଡ ନେଇଯାଇଥିବେ, ଏବଂ ତାପରେ ଯେହେତୁ ସ୍କୁଲରେ ଟିଚର୍ସଙ୍କର ଅଭାବ ହେବ, ହିରୋ ସେ ସ୍କୁଲକୁ ପଢ଼େଇବାକୁ ଆସିବେ। କାହିଁକି ସେ ପଢ଼େଇବାକୁ ଆସିବେ, କେଉଁଥିପାଇଁ ଆସିବେ, ସେଇଟା ଆପଣ ମୁଭି ଦେଖିଲେ ନିଶ୍ଚିନ୍ତ ଭଲ ଭାବରେ ଜାଣିପାରିବେ। ଆଉ ଆମେ ଯଦି ଦେଖିବା ହିରୋଇନ୍ ତାଙ୍କର ଡେ ଟୁ ଡେ ଲାଇଫ୍ରେ ଯେତେବେଳେ ସ୍କୁଲରେ ସେଠି ପଢ଼ାଉଥିଲେ, ଯେହେତୁ ଏକା ସେଇଟା ଗୋଟେ ନିକାଞ୍ଚନ ଜାଗା, ତ ସେ ଜାଗାରେ ସିଏ ନିଜର ଟାଇମ୍ ବିତେଇବା ପାଇଁ ନିଜର ଡେ ଟୁ ଡେ ଲାଇଫ୍ର ପ୍ରତିଟି ମୁହୂର୍ତ୍ତକୁ ସେ ଗୋଟେ ନୋଟବୁକ୍ରେ ଲେଖୁଥିବେ। ଆଣ୍ଡ ତାଙ୍କର ଯେଉଁ ସେ ଡେ ଟୁ ଡେ ଲାଇଫ୍ ଥିଲା, ସେଇଟା ଥିଲା ଗୋଟେ ଆଇଡିଆଲ ଲାଇଫ୍। ପିଲାଙ୍କୁ ପଢ଼ାଇବାର ଷ୍ଟାଇଲ୍, ପିଲାଙ୍କୁ ଇମ୍ପ୍ରେସ୍ କରିବାର ଷ୍ଟାଇଲ୍, ସବୁକିଛି ତାଙ୍କର ନିଜ ଇଏରେ ଗୋଟେ ଆଇଡିଆଲ ଥିଲା। ତ ସେଇଟା ଯେତେବେଳେ ହିରୋ ନିଜର ନୋଟବୁକ୍ରେ ପଢ଼ିଲେ, ସେ ନୋଟବୁକ୍ ପଢ଼ି ପଢ଼ି ହିରୋଙ୍କୁ ହିରୋଇନ୍ଙ୍କ ସହ ପେୟାର ହେଇଯାଇଛି। ଏଇଟା ହେଲା ଆମର ଫାର୍ଷ୍ଟ ହାଫ୍ର ସିନ୍। ଆଣ୍ଡ ଆମେ ଯଦି ଷ୍ଟୋରିର ସେକେଣ୍ଡ ପାର୍ଟକୁ ଯିବା, ସେକେଣ୍ଡ ହାଫ୍ରେ କିଛି ନାହିଁ, ବାସ୍ ହିରୋ ହିରୋଇନ୍କୁ ଖୋଜିବାକୁ ଯାଇଛନ୍ତି, ଯେହେତୁ ସେ ତାଙ୍କ ପେୟାରରେ ଅନ୍ଧ ହୋଇଯାଇଛନ୍ତି। ଏବଂ ତାପରେ ହିରୋ ହିରୋଇନ୍କୁ ମିଶାଇବା ପାଇଁ ଯାହା ବି କିଛି ଗୋଟେ ଷ୍ଟୋରିରେ ହେବା କଥା, ବହୁତ ଭଲ ଭାବରେ ଡାଇରେକ୍ଟର ତାହାକୁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଦେଖାଇଛନ୍ତି। ଏବଂ ଆଉ କ'ଣ କହିବା ଭାଇ, ଆପଣ ଷ୍ଟୋରିର ସ୍କ୍ରିନ୍ ପ୍ଲେ ବିଷୟରେ କୁହନ୍ତୁ। ଏହା ତ ହେଲା ଆମର ଗୋଟେ ଟୋଟାଲ ଉପରେ ଷ୍ଟୋରି, ଆପଣ ସ୍କ୍ରିନ୍ ପ୍ଲେ ବିଷୟରେ କୁହନ୍ତୁ। ତ ଫିଲ୍ମଟି ଆମର 1 hour 50 minute ର ଅଛି। ଫିଲ୍ମର ସ୍କ୍ରିନ୍ ପ୍ଲେ ଆକ୍ଚୁଆଲି ଲୋକେସନ୍ ଉପରେ ଡିପେଣ୍ଡ କରୁଛି। ଲୋକେସନ୍ ବହୁତ ବଢ଼ିଆ ଅଛି ମୁଭିଟିକୁ, ଆମର ଶ୍ରୀନଗର ଆଉ ଜମ୍ମୁରେ ସୁଟ୍ କରାହେଇଛି, ହୁଲାର ଲେକ୍ ଭିତରେ ହୁଲାର ଲେକ୍ରେ ସୁଟ୍ କରାହେଇଛି। ଯେହେତୁ ଏଇଟା ଗୋଟେ ନେଚର ଉପରେ ବେସ୍ ଫିଲ୍ମ, ତ ସ୍କ୍ରିନ୍ ପ୍ଲେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆଉ ଆପଣଙ୍କୁ ବୋର୍ ଲାଗିବନି ଡେଫିନେଟଲି। ମୁଭିଟିକୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି କରାହେଇଛି, ଦେର୍ ଇଜ୍ ନୋ ଭାଓଲେନ୍ସ ପୁରା ବାନ୍ଧି ରଖିବ ଦର୍ଶକ, ଆକ୍ଚୁଆଲି ଦେର୍ ଇଜ୍ ନୋ ଭାଓଲେନ୍ସ ସିନ୍, ଏମିତି କିଛି ନାହିଁ। ତ ଭାଇ ଆପଣ ଆକ୍ଟିଙ୍ଗ କୁହନ୍ତୁ କେତେ ଲାଗେ? ଆକ୍ଟିଙ୍ଗ ମୋତେ ଟୋଟାଲ ଉପରେ ଦେଖିବାକୁ ବଢ଼ିଆ ଥିଲା, ଆଉ ହିରୋ ହିରୋଇନ୍ଙ୍କର ଦୁଇ ଜଣଙ୍କର ଆକ୍ଟିଙ୍ଗ ବହୁତ ବଢ଼ିଆ ଥିଲା। ଲୋକେସନ୍ ଯେହେତୁ ବହୁତ ବଢ଼ିଆ ଥିଲା, ସେଥିପାଇଁ ଡାଇରେକ୍ଟର ମାନେ ମୁଭିଟିକୁ ପୁରା ସମସ୍ତଙ୍କୁ ଜାବୁଡ଼ି ରଖିବା ପାଇଁ ଯାହା ଯାହା ଦରକାର ସେ ସବୁ କରୁଛନ୍ତି। ଆଉ ଆକ୍ସନ୍ ଉପରେ ଆମେ ଯଦି ଦେଖିବା, ଆକ୍ସନ୍ ସିନ୍ ଜମା କିଛି ନାହିଁ, ସେଥିପାଇଁ ମୁଁ କହିଲି ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଫିଲ୍ମ। ମୁଭିର ଫାର୍ଷ୍ଟ ହାଫ୍ରେ ମାତ୍ର ଗୋଟେ 5 ମିନିଟ୍ର ଆକ୍ସନ୍ ସିନ୍ ଅଛି, ଯେଉଁଟାକି ବହୁତ ବଢ଼ିଆ ଥିଲା। ଆଉ ଲୋକେସନ୍ ଉପରକୁ ଭାଇ ଆମେ ଯଦି ଯିବା, ଲୋକେସନ୍ ତ ଭାଇ ଆପଣ କହିଦେଲେ, ଆମର ଉଲାର ଲେକ୍ରେ ଲୋକେସନ୍ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲୋକେସନ୍। ସେଇ ଲୋକେସନ୍ ଯୋଗୁଁ ହିଁ ଫିଲ୍ମଟା ଆମର ଟୋଟାଲ ବାନ୍ଧି ହେଇକି ରହିଛି। ଆଉ ଭାଇ ଆପଣ ଗୀତ କଥା, ମୁଁ କହିବି ଗୀତ କଥା, ଆଚ୍ଛା ତାହେଲେ ମୁଁ ବି ଗୀତ କଥା କହିଦେଉଛି। ଗୀତ ଟୋଟାଲ ଉପରେ ଯାହା ଅଛି ବହୁତ ବଢ଼ିଆ ହେଇଛି ଗୀତ ସବୁ, ତା ଭିତରେ ଆମର ଯେଉଁ ଭୂମ୍ରର ରିମେକ୍ ହେଇଛି ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ। ତା ବାଦ ଆଭରେଜ ସବୁ ମୁଭିର ମାନେ ଗୀତ ବି ବହୁତ ବଢ଼ିଆ ହେଇଛି। ଆଉ ଆମେ ଯଦି ଲାଷ୍ଟରେ ଆମର ଗୋଟେ ମାନେ ମେସେଜ, ଯେଉଁଟା ସବୁ ମୁଭିର ଆମେ ଗୋଟେ ଦେଖୁଛେ, ସେ ମେସେଜଟା କ'ଣ ଥିଲା,
ମେସେଜଟା ଗୋଟେ ବହୁତ ବଢ଼ିଆ ମେସେଜ ଥିଲା ଏ ମୁଭିରେ, ଯେ ଆତଙ୍କବାଦ ଖିଲାପରେ ଗୋଟେ ମେସେଜ ଥିଲା, ଯେ ଏ ମୁଭିରେ ଏମିତି ଗୋଟେ ମେସେଜ ଡାଇରେକ୍ଟର ଦେଖିଛନ୍ତି ଯେ ଶ୍ରୀନଗର ଏରିଆରେ ନିଜର ପ୍ୟାରେଣ୍ଟସ୍ ମାନେ ହିଁ କେମିତି ତାଙ୍କ ଛୁଆମାନଙ୍କୁ ଛୋଟବେଳୁ ପାଠ ପଢ଼ିବାକୁ ନ ଦେଇ ଆତଙ୍କବାଦ ଖିଲାପରେ ମାନେ ଭଡ଼କଉଛନ୍ତି, ସେଇଟା ଗୋଟେ ଏବଂ ତା'ର ପ୍ରତିକାର କିଭଳି ଭାବରେ ଗୋଟେ ଅହିଂସା ଭାବରେ ସଫଳ ରୂପେ ହିରୋ ଆଉ ହିରୋଇନ୍ ତୁଲେଇଛନ୍ତି, ସେଇଟା ହେଉଛି ଏ ମୁଭିର ଗୋଟେ ବହୁତ ବଢ଼ିଆ ମେସେଜ। ପାଠ ପଢ଼ିଲେ ହିଁ ପିଲାମାନେ ବଡ଼ ହେଇକି ଆତଙ୍କବାଦୀ ହେବେନି, ତାହା ହେଉଛି ଏ ମୁଭିର ମେସେଜ, ଯେଉଁଟାକି ମୋତେ ପର୍ସନାଲ ବହୁତ ଭଲ ଲାଗିଲା। ଆଉ ଆମେ ଦୁଇ ଜଣ ଆମେ ଗୋଟେ କନକ୍ଲୁଜନ୍ ଯଦି ଭାଇ ମୁଭିର ଦେବା, ତାହେଲେ କନକ୍ଲୁଜନ୍ ଭାଇ କ'ଣ ଦେବା? ନିହାତି ରୂପେ ଗୋଟେ ଫ୍ୟାମିଲି ମୁଭି, ଆଉ ନିଟ୍ ଆଣ୍ଡ କ୍ଲିନ୍ ମୁଭି, ଦର୍ଶକ ବନ୍ଧୁମାନେ ଆରାମସେ ଯାଇକି ଫ୍ୟାମିଲି ସହ ଦେଖିପାରିବେ, ଆଉ ଫିଲ୍ମଟି ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁଙ୍କୁ ଭଲ ଲାଗିବ। କ'ଣ କ'ଣ ଆପଣଙ୍କୁ ଯଦି ମୁଭିରେ ଲ୍ୟାକ୍ ଲାଗିଲା, ଦର୍ଶକ ବନ୍ଧୁ ନିହାତି ରୂପେ ଆମକୁ କମେଣ୍ଟ ସେକ୍ସନ୍ରେ ଜଣାଇ ପାରିବେ। ଆଉ ଆମେ ଦୁଇ ଜଣ ଭାଇ ଯଦି ମିଶିକି ମୁଭିଟା ଗୋଟେ ରେଟିଂ ଦେବା, ଭାଇ କେତେ ଦେବା? 4 star ତ, କାରଣ ଭାଇ ମୁଭି ହେଇଛି ସେମିତି ସଲମାନ ଖାନ ପ୍ରଡକ୍ସନ୍ ମୁଭି ମାନେ ହେଭି ମୁଭି ନା କି ନାଇଁ ଭାଇ? ଏମିତି ଗୋଟେ ଦୁର୍ଭାଗ୍ୟବଶତଃ ପୁରୁଣା ଆମର ଲଭ୍ ୟାତ୍ରୀଟା ଗୋଟେ ମାନେ ଫ୍ଲପ୍ ହେଇଗଲା, କିନ୍ତୁ ଏ ମୁଭିଟା ଭାଇ ନଙ୍ଗା ହେଇଛି। ଏତିକି କହିବୁ, ନିହାତି ଯାଆନ୍ତୁ ମୁଭିକୁ ଏନ୍ଜୟ କରନ୍ତୁ, ଆମ ଚ୍ୟାନେଲକୁ ବହୁତ ସାରା ପ୍ୟାର ଦିଅନ୍ତୁ, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ନିହାତି ରୂପେ କରନ୍ତୁ, କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ଆମେ ଚାଲିଲୁ, ଆଉ ନେକ୍ସଟ ଭିଡ଼ିଓରେ ନିହାତି ରୂପେ ଦେଖା ହେବା। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। Thank you.